ସେଗୁଡ଼ାକ 90 ଭାଗ ପାଣିର ଗାର। ନବୀନ ବାବୁ ଯେତେ ଜାଗାରେ ଶୁଭ ଦେଇଛନ୍ତି ସବୁଠି ପାଣିର ଗାର, ଗୋଟାଏ କୋଟି ହେଲା ଭଳିଆ ମୋତେ ଲାଗୁନି। ଭୋଟ ଟାକି ଆଗରେ ତୀର୍ତ୍ତୋଲ ଭାଇମାନଙ୍କୁ ମୋଟିଭେଟ୍ କରିବା ପାଇଁ ବସନ୍ତ ବିଶାଳ 11ଟା ବ୍ରିଜ୍ କରିଛି, ଏଠି ଦୁନିଆ ବନ୍ଧ କରିଛି, କେନାଲ କରିଛି, ଜଳସେଚନ ବ୍ୟବସ୍ଥା କରିଛି, କଲେଜ କରିଛି, ହାଇସ୍କୁଲ ଅଛି, ଇଏ କରିପାରିବେ? ଏ କେବଳ ପାଣିର ଗାର ଭୋଟକୁ ମୋଟିଭେଟ୍ କରିବା ପାଇଁ। ତାଙ୍କର କେବଳ 10 ଦିନ ଯେଉଁ MLA ମନ୍ତ୍ରୀ ନୋଟ ବାଟନ୍ତି, ଯଦି କଂଗ୍ରେସ ଭାଇ ଆମର ଜଗିଦେବେ, ଆମ କ୍ୟାଣ୍ଡିଡେଟ୍ ବଢ଼ିଆ କ୍ୟାଣ୍ଡିଡେଟ୍।